ସାଙ୍ଗ ସନ୍ଧ୍ୟାରେ କୋଉ ପରିବା ରାନ୍ଧିବି? ଆସନ୍ତୁ ଗାର୍ଡେନକୁ ଯିବା। ଆମେ ଲଗେଇଛେ ବିଲାତି, ଗୋଟେ ଦୁଇଟା ପାଚି ଯାଇଛି, ଆଉ ଅଧେ ପାଚି ନାହିଁ। ଏଇଠୁ ପାଚିଛି ଦୁଇଟା, ଆମେ ଏଇଠୁ ନେଇଯିବା ବିଲାତି। ଏଇଠି ଆହୁରି ଆମର ବିଲାତି ପାଚି ଯାଇଛି, ଦେଖନ୍ତୁ। ଆମର କରଲା ହେଇଯାଇଛି, ଆଜିକା ପାଇଁ ଏତିକି ପରିବା ମିଳିଛି ସନ୍ଧ୍ୟାରେ ରୋଷେଇ କରିବା ପାଇଁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।